नमस्कार दर्शक बंधु जय जगन्नाथ आपण देखुछन एक नुआ वीडियो चिन्हा चेहरा आपण मानकर अति जणासुणा यात्रा जगत रो नामकरा अभिनेत्री आपण मानकर अति प्रिय सेही बदनाम गळीर झियो आज कैमरा सामने को आछंती तो अपा अपा प्रणाम जय जगन्नाथ प्रणाम जय जगन्नाथ कोन कहिबे बिग बजेट यात्रा अनुष्ठान चॉकलेट रंगमंच को लेकी यात्रा फैन मानन को यात्रा फैन मानन के ती कहिबी जे हमर तो नुआ अनुष्ठान आउ आपण माने आसंतु देखंतु एन्जॉय करंतु निश्चित भाबरे मनोरंजन खोराक पाई पारिबे बोली हमर आशा विश्वास ताछडा अछंती हमर सब कलाकार माने जो अछंती बहुत हार्ड वर्क भी करूचंती आउ निश्चित भाबरे भल लागिबो आउ एंटरटेनमेंट निश्चित भाबरे पारिबे एतरे संदेह करबार नै यात्रा जगतर माने उग्र आधुनिक प्रतिशोध पुराण भूमिका रे आपण अभिनय करी ढेर सारा दर्शक दिल रे राज करिसंदी मने पडुनि कि से सोमनाथ अपरार बदनाम गळी रे झियो समिति दिन बधैय जन्म रे केबे आसिबो नै हां से नाटक रो अन्य किछि विकल्प किछि आपण को आत्मसंतोष दैछि कि हुए तो सेटा गोटे आमे मीडिया सामना को चली जाइथिलु तो से लोकों पाखे जी परिमाण में पहुँची पारी बर्तमान सुधा नाटक किसी जो नाटक कम कि अच्छी जहाँ भी अच्छी बर्तमान मीडिया सामना को जाए केवल आम सीमित हो रही जा दर्शक मान भर यो जात्रा दर्शक भितर से मीडिया सामना को जाए ना तेणुक गले हुए तो पुणि भी आ गए माइल खुंट हो पाए नाटक आमर बहुत भल अच्छी भल चरित्र भी गोटे गोटे भल चरित्र मिली जोड़ा कि दर्शक देखिले पुणी किसी वर्ष पूर्व को से फेरी जी निश्चित भाव अच्छी कि देखिले जानवे आपण तो लंबा इनिंग्स खेली सारे यात्रा जगत भितर ढेर सारा नाटक आप अभिनय कर सारे मनोरंजन खोराक जोगे सारे एंटरटेन बहुत किसी झलक दे सारे ऑडियंस मानक उपस्थापना कर सारे तो कौन अपा से ही पुराना नाटक पुणी थे बर्तमान नवीकरण नुआ रूप से नुआ रूपातरित हो पार नहीं कि यात्रा जगत पर आउ गोटे कथा बर्तमान यात्रा जगत भी बहुत गोटे पर आवश्यकता अच्छे दर्शक माने दीर्घ 25 वर्ष तले जो मानसिकतारे थिले वर्तमान से मानकर मानसिकता बदलाना एमती मानसिकता बदलाना जे माने घर प्रति मेम्बर पिछा गोटे गोटे आंड्रॉइड सेट ता भितर आम जात्रा को भी सही लेवल को नबा दरकार पान दुकान टू पार्लियामेंट पर्यंत वर्तमान स्टोरी पान दुकान टू पार्लियामेंट पर्यंत वर्तमान समस्या ताकु नहीं आम स्टोरी करें प्रेजेंट करतीदिन प्रति मुहूर्त प्रति समय घटना दुर्घटना घटू ताकु भी आम यात्रा माध्यम रे भी शो करसुविधा नहीं आद्वारा भी दर्शक मैंने बहुत एंटरटेनमेंट खोराक पाइबे निश्चित भाव किछिटा मानसिकतार परिवर्तन हम दर्शक मानकर निश्चित भाव हम यात्रा प्रेमी मन में गोटे प्रश्नवाची सृष्टि होती जे अतीतर नाटक दम थिला किंतु आज से नाटक दम पा ना या पछर रहस्य कौन एक्चुअली कह गत समय जो नाटक थिला से नाटक माने बहुत समय दौले माने मालिक मैनेजर राइटर डायरेक्टर एम बहुत समय नौ जो समय के से भावे समय पाते आउ कलाकार मानक केमी यूटिलाइज करेंगे भी समय पाते बर्तमान सीमित समय हो जाए जो सीमित समयटा कि ना या ठीक होना ठीक हो तेणुक ये जो पारेलाल रही पार ना से मानने आर्टिस्ट कि शुणा को पड़ी जे आगर भल होता एवं भल होगा जो शुणा पड़ी से तार प्रपर मैटर हूँ यही प्रॉब्लम पे मु भावुची
ମୋ ଭାବୁଛି ମାନେ ମୋ ଚିଙ୍କିରି ମୁଁ ଭାବୁଛି ଯେ ଏଇ ପ୍ରୋବ୍ଲେମ୍ ପାଇଁ ହୁଏତ ହେଇପାରୁନାହିଁ ବୋଧ ହୁଏ। ଯାତ୍ରା ଜଗତର ଚର୍ଚ୍ଚିତ ଅଭିନେତ୍ରୀ ମିନୁ ମହାପାତ୍ର ଜଣେ ଉଚ୍ଚ ଶିକ୍ଷିତ, ତାଙ୍କର ୱେ ଅଫ୍ ଟକିଂରେ ଆପଣମାନେ ଫିଲ୍ କରିପାରୁଥିବେ ତାଙ୍କର ଭାଷାର ଶାଳୀନତା, କେତେ ସୁନ୍ଦର ସଂଳାପ ତାଙ୍କର ମୁହଁରୁ ଯେଉଁ ଅନର୍ଗଳ ଶବ୍ଦ ବାହାରୁଛି, ତ କ'ଣ କେମିତି ୟା ପଛରେ ରାଜ କ'ଣ କ'ଣ କେମିତି ମଞ୍ଚ ଯାତ୍ରା ମଞ୍ଚକୁ କେମିତି କ'ଣ କିଏ ହାତ ଠାରି ଡାକିଥିଲା, ନା କଳା ପ୍ରତି ଗୋଟେ ଦୁର୍ବଳତା ଥିଲା, ନା ୟା ପଛରେ ନାହିଁ? ଆକ୍ଚୁଆଲି ମୋର ଜନ୍ମରୁ ଗୋଟେ କଳା ପ୍ରତି ବହୁତ ଦୁର୍ବଳତା ଥିଲା। ବର୍ତ୍ତମାନ କହିବାକୁ ଗଲେ ମୁଁ ଯେତେବେଳେ ଯାତ୍ରାକୁ ଏଣ୍ଟ୍ରି କଲି ସେତେବେଳେ କାହା ମାଧ୍ୟମରେ ଆସିନାହିଁ, ଡାଇରେକ୍ଟ ଏଣ୍ଟ୍ରି, ଆଉ ଡାଇରେକ୍ଟ ମୋର ମାଲିକ ମ୍ୟାନେଜର ସହିତ କଥାବାର୍ତ୍ତା, ଏଇ ମାଧ୍ୟମରେ ମୁଁ ଯାତ୍ରା ପାଟିକି ଆସିଥିଲି। ଆଉ ମୁଁ ବହୁତ ଷ୍ଟ୍ରେଟ୍ ଫରୱାର୍ଡ଼ ଥିଲି, ସେତେବେଳେ କାହାରି ମୋର ମାଧ୍ୟମ ବି ଆବଶ୍ୟକ ନଥିଲା। କେଉଁ ଅନୁଷ୍ଠାନ ଆପଣ ପ୍ରଥମେ ଯୋଗ ଦେଇଥିଲେ? ପ୍ରଥମେ ମୋର ଥିଲା ତ୍ରିନାଥ ଗଣନାଟ୍ୟ, ଆଉ ଫାଷ୍ଟ ନାଟକ ମୋର ଥିଲା ଭଲ ମଣିଷ ଖୋଜା ଚାଲିଛି, ଆଉ ମୋର ଫାଷ୍ଟ ଯାତ୍ରା ପାର୍ଟିର ଓନର ଥିଲେ ସତ୍ୟବ୍ରତ ମହାପାତ୍ର, ଆଉ ମ୍ୟାନେଜର ଥିଲେ ନୟନ କୁମାର ଆଚାର୍ଯ୍ୟ। ଆଉ ସେମାନେ ବି ମୋତେ ଯେତେବେଳେ ପ୍ରଥମେ ମୁଁ ଏଣ୍ଟ୍ରି କଲି ମୋର ଚାଲିଚଳନ ସବୁକିଛି ଏଇ ଯେଉଁ ଷ୍ଟ୍ରେଟ୍ ଫରୱାର୍ଡ଼ ଦେଖି ସେମାନେ ବି ମୋତେ ଠିକ୍ ଭାବରେ ୟୁଟିଲାଇଜ୍ ବି କରିଥିଲେ। ମୋର ବି ଏମିତିରେ କଳା ପ୍ରତି ଆଗ୍ରହ ଥିଲା। ଯାହା ହଉ, ଦୁଇ ଜଣଙ୍କର ଯେତେବେଳେ ମାନସିକତାଟା ମିଶିଲା ହୁଏତ ସେଥିପାଇଁ ଆଉ କିଛି ମୁଁ ଆଗକୁ ଯାଇଛି ବୋଲି ଭାବୁଛି। ତା ଛଡ଼ା ଯାତ୍ରାକୁ ଏଣ୍ଟ୍ରି କଲା ପରେ ତିନି ଚାରି ବର୍ଷ ପରେ ମୋର ହଜବ୍ୟାଣ୍ଡ ଯିଏକି ଯାତ୍ରା ଜଗତର ଜଣେ ବର୍ଷିଆନ ଅଭିନେତା, ମାନେ ଯାହାକୁ କହିଲେ ଅତ୍ୟୁକ୍ତି ହେବନି, ଯେ ଆମର ଏଭରଗ୍ରୀନ ହିରୋ କହିଲେ ବି ଅତ୍ୟୁକ୍ତି ହେବ ନାହିଁ, କେହି ଜାଣିଛନ୍ତି ବହୁତ। ଆଉ ସେ ଯେତେବେଳେ ମୋ ବ୍ୟାକ୍ ସାଇଡ଼୍ ଚାଲି ଆସିଲେ ନିଶ୍ଚିତ ଭାବରେ ତାଙ୍କର ଯେଉଁ ସପୋର୍ଟ ମୋତେ କିଛି ମାତ୍ରାରେ ବି ଆଗକୁ ନେଇଛି, ଏଇଟା ବି ନିଶ୍ଚିତ ସତ୍ୟ। ତା ଛଡ଼ା ନାଟକ ଚରିତ୍ର ଅନୁସାରେ କେଉଁ ଆର୍ଟିଷ୍ଟ, ମାଲିକ, ମ୍ୟାନେଜର, ରାଇଟର, ଡିରେକ୍ଟର ମୋତେ କିଛି ସପୋର୍ଟ କରିଛନ୍ତି, ତେଣୁକରି କିଛିଟା ଆଗକୁ ଯାଇଛି, ଲୋକମାନେ ଚିହ୍ନୁଛନ୍ତି, ଜାଣିଛନ୍ତି। ଆଜି ଆପଣ ତ ଯାତ୍ରାରେ କାୟ ବିସ୍ତାର କରିସାରିଲେଣି, ତଥାପି ଆପଣଙ୍କୁ ଯେଉଁମାନେ ଅନୁକରଣ କରୁଛନ୍ତି, ଆପଣଙ୍କ ଅଭିନୟକୁ ଭଲ ପାଉଛନ୍ତି ବା ଆପଣଙ୍କୁ ଆଦର୍ଶ ବୋଲି ଭାବି, ଯେଉଁମାନେ ଆଇଡଲ୍ ବୋଲି ଭାବି, ବର୍ତ୍ତମାନ ଯୁବପିଢ଼ିମାନେ ଯେଉଁମାନେ ଯାତ୍ରାକୁ ଆସିବା ପାଇଁ ଚାହୁଁଛନ୍ତି, ୱାଣ୍ଟିଂ କରୁଛନ୍ତି, ମନ ଭିତରେ ଏକ୍ସପେକ୍ଟେସନ୍ ଅଛି, କ'ଣ କହି ଆପଣ ତାଙ୍କୁ ମାନେ ପ୍ରେରଣା ଦେବେ? କ'ଣ କହି ପ୍ରେରଣା ଦେବି, କେବଳ ଏତିକି କହିବି ଯେଉଁମାନେ ଆସୁଛନ୍ତି ତାଙ୍କୁ ଏତିକି ମୋର କହିବାର ତ ନାହିଁ, କେବଳ ଏତିକି ରିକ୍ୱେଷ୍ଟ ସେମାନଙ୍କୁ, ସଜେସନ୍ ନା ନା ମୁଁ ବର୍ତ୍ତମାନ ସଜେସନ୍ ଦେବା ଠିକ୍ ବୋଲି ମନେ କରୁନାହିଁ, ଏଇଥିପାଇଁ ଯେହେତୁ ସ୍କୁଲ କାନ୍ଥରେ ଟୋଲ୍ ଫ୍ରି ନମ୍ବର ଲେଖା ହେଲା, ସଜେସନ୍ ଦେବାଟା ବର୍ତ୍ତମାନ ରିକ୍ୱେଷ୍ଟ କରେ ଯେ ଆଗକୁ କଳା ବଞ୍ଚି ରହିବ, ଯାତ୍ରା ଜଗତ ବଞ୍ଚି ରହିବ, ଯେଉଁ ବଞ୍ଚି ରହିବା ସେଇମାନଙ୍କ ମାଧ୍ୟମରେ ବଞ୍ଚି ରହିବ ନା, ଆମେମାନେ ତ ଆସିଲୁଣି, ସେମାନେ ଯେଉଁ ଇନିଂସ ଆରମ୍ଭ କରୁଛନ୍ତି ସେମାନେ ଆକୁ ବଞ୍ଚେଇବା ପାଇଁ ହେଲେ ତାଙ୍କୁ ଟିକେ କଷ୍ଟ କରିବାକୁ ପଡ଼ିବ, ଆଉ ଅଭିନୟ ସବୁ ଉପରେ ଟିକେ ଗୁରୁତ୍ୱ ଦେବା ପାଇଁ ପଡ଼ିବ, ଆଉ ଅନୁଷ୍ଠାନକୁ ଭଲ ପାଇବାକୁ ପଡ଼ିବ, ତା ଛଡ଼ା ସମସ୍ତେ ସମସ୍ତଙ୍କ ସହିତ ସୁସମ୍ପର୍କ ରଖି ଚାଲିଲେ ନିଶ୍ଚିତ ଭାବରେ ଯାତ୍ରା ଜଗତ, ଯାତ୍ରା କଳା ଆଗକୁ ଯିବ, ଏଥିରେ ସନ୍ଦେହ କରିବାର କିଛି ନାହିଁ। ନିଶ୍ଚିତ ଭାବେ ଅକ୍ଲାନ୍ତ ପରିଶ୍ରମ, ନିଷ୍ଠା ପରେ ଉଦ୍ୟମ ଦରକାର, ନିଶ୍ଚିତ ହାର୍ଡ଼ୱାର୍କ, ଯାହାକି ଅପା କହିଲେ ସମସ୍ତଙ୍କର କଠିନ ପରିଶ୍ରମ ନକଲେ ସକ୍ସେସ୍ ହେଇପାରିବେନି, ଜଣେ ସକ୍ସେସ୍ ଜଣେ ପୋଖତ କଳାକାର ହେଇପାରିବେନି। ସର୍ବୋପରି ଅପା ଆପଣଙ୍କୁ ଭଲ ପାଉଥିବା ଅଗଣିତ ଯାତ୍ରାପ୍ରେମୀ ଦର୍ଶକ ବନ୍ଧୁମାନଙ୍କୁ ଏହି ବର୍ଷ ଯାତ୍ରା ଋତୁ ଚକୋଲେଟ୍ ରଙ୍ଗମଞ୍ଚ ମାଧ୍ୟମରେ ନାଟକ ନାଟକୀୟ ଢଙ୍ଗରେ ଚାହିଦା ମୁତାବକ ନାଟକ ସେମାନେ ଦେଖିପାରିବେ କି? ମୁଁ ଭାବୁଛି ଚକୋଲେଟ୍ ରଙ୍ଗମଞ୍ଚରେ ଯେତିକି ନାଟକ ଅଛି, ଯେତିକି ଜାଗା ବି ଆମେ ପ୍ଲେ ସାରିକିରି ଆସିଲୁଣି, ସମସ୍ତଙ୍କ ମୁହଁରେ ପ୍ରଶଂସା ହିଁ ଅଛି, ପ୍ରଶଂସା ନାହିଁ ବୋଲି କଥା ନାହିଁ। ଅନ୍ୟ କେଉଁ ଦିଗରେ କାହାରକୁ କମ୍ପ୍ଲେନ୍ ଥାଇପାରେ, କିନ୍ତୁ ନାଟକ ହିସାବରେ ନାଟକରେ କାହାରି କୌଣସି କମ୍ପ୍ଲେନ୍ ନାହିଁ, ଆଉ ଯେତିକି ଦର୍ଶକ ଚକୋଲେଟ୍ ରଙ୍ଗମଞ୍ଚ ଦେଖିବା ପାଇଁ ଆସୁଛନ୍ତି, ମାନେ ଢେର ସାରା ଭଲ ପାଇବା ଦେଉଛନ୍ତି, ସବୁ କଳାକାରଙ୍କୁ ପ୍ରଶଂସା କରୁଛନ୍ତି, ଏତିକି ସନ୍ଦେହ କରିବି। ବା ବହୁତ ବହୁତ ଧନ୍ୟବାଦ, ଆଜି ନିଜର ବହୁମୂଲ୍ୟ ସମୟ ଦେଇଛନ୍ତି ମୋ ଚ୍ୟାନେଲ୍ ଆଙ୍କର କ୍ରିଷ୍ଣା କୁମାରୀ ଚ୍ୟାନେଲକୁ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଏଇ ବର୍ଷ ପାଇଁ, ଚଳିତ ବର୍ଷ ପାଇଁ ମୋ ତରଫରୁ ୱିଶ୍ ୟୁ ଅଲ୍ ଦ ଭେରି ବେଷ୍ଟ। ଥ୍ୟାଙ୍କ ୟୁ। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ।